शिक्षा ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଯାହା ସାମାଜିକ ପରିବର୍ତ୍ତନ ସହ ଜନମାନସର ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାଏ। ଜ୍ଞାନ ବିଜ୍ଞାନର ଦ୍ୱାର ଖୋଲିଦିଏ ଶିକ୍ଷା। ସବୁଠୁ ଅଧିକ ଜନସଂଖ୍ୟାର ଦେଶ ହୋଇଥିବାରୁ ଭାରତ ଶିକ୍ଷା କ୍ଷେତ୍ରରେ ସବୁବେଳେ ଉତ୍କର୍ଷ ପାଇଁ ଉଦ୍ୟମ କରିବା ସହ ସେଥିପାଇଁ ବିଭିନ୍ନ ପଦକ୍ଷେପ ନେଇ ଆସିଛି। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଏହି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଛି। ଅନ୍ତର୍ଭୁକ୍ତିକରଣକୁ ପ୍ରାଧାନ୍ୟ ଦିଆଯାଇଛି। ଶିକ୍ଷା ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଅଣାଯାଇଛି ଏବଂ ଏହା ଯେପରି ସମାଜର ସବୁ ବର୍ଗ ପାଇଁ ସହଜଲବ୍ଧ ହୋଇପାରିବ ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ କଲ୍ୟାଣକାରୀ ଯୋଜନା ଓ ନୀତି ପ୍ରଣୟନ କରାଯାଇଛି। ଆମ ପାଇଁ ଗର୍ବ କରିବାର କଥା ଯେ ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଉଚ୍ଚଶିକ୍ଷା ବ୍ୟବସ୍ଥା ରହିଛି ଭାରତରେ। 2030 ସୁଦ୍ଧା ଗୁଣବତ୍ତାଯୁକ୍ତ ଶିକ୍ଷା ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ସୁଯୋଗକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ତେବେ ତଥ୍ୟ ଅନୁସାରେ ଆମ ଦେଶ ଭାରତରେ 4 ଜଣ ଯୁବଗୋଷ୍ଠୀଙ୍କ ମଧ୍ୟରୁ ମାତ୍ର ଜଣଙ୍କ ନିକଟରେ ଉଚ୍ଚଶିକ୍ଷା ପାଇଁ ସୁବିଧା ପହଞ୍ଚୁଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ 2035 ସୁଦ୍ଧା ଏହାକୁ 50% ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ଏହି ଲକ୍ଷ୍ୟ ହାସଲ ଦିଗରେ ବଡ଼ ସହାୟକ ହେବ ନୂତନ ଭାବରେ ପ୍ରଣୀତ PM ବିଦ୍ୟାଲକ୍ଷ୍ମୀ ଯୋଜନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।